ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି ଟମାଟୋ ଖଜୁରୀ ଖଟା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ। ଦେଖନ୍ତୁ, ମୁଁ କିଛି ଟମାଟୋ ନେଇଯାଇଛି, ଖଜୁରୀ, ଗୁଡ଼, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ କିଛି ଖିସମିସ୍। ଏହିସବୁ ସାମଗ୍ରୀରେ ମୁଁ ଆଜି ଭୋଜି ଷ୍ଟାଇଲରେ ବନେଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଗ ଟମାଟୋକୁ ଭଲ ଭାବରେ ତାକୁ ଧୋଇ ଦେଇଛି। ଆଗ ଆପଣମାନେ ଭଲ ଭାବରେ ତାକୁ ଧୋଇଦେବେ। ମୁଁ ତାକୁ ଏବେ ଦୁଇ ଫାଳ କରିକି ତାକୁ ଏବେ ଛୋଟ ଛୋଟ କରି କାଟି ଦେଇଛି। ଆପଣମାନେ ତାକୁ ଛୋଟ ଛୋଟ କରିକି କାଟିଲେ ସେ ଜଲ୍ଦି ସିଝିଥାଏ। ଦେଖନ୍ତୁ, ମୁଁ ଏଇ ସାଇଜ୍ ଛୋଟ ଛୋଟ କରି କାଟି ଦେଇଛି। ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେଇଭଳି କାଟିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଟମାଟୋ ତ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଇଛି। ଆପଣମାନେ ଭାବିଲେ ନାଲି ଟମାଟୋ ଦେଖିକି ନେବେ, କାହିଁକିନା ତାର କଲର୍ଟା ବଢ଼ିଆ ଆସିଥାଏ। କଞ୍ଚା ଆପଣମାନେ ନେବେନି। ଦେଖନ୍ତୁ, ଏବେ ମୁଁ ସବୁ ଟମାଟୋକୁ ଏବେ କାଟି ଦେଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଥୋଇ ଦେଇଛି। ଶେଷରେ ଆଉ ଯେଉଁ ଗୋଟେ ଟମାଟୋ ଥିଲା, ମୁଁ ତାକୁ ଏବେ କାଟି ଦେଇଛି। ଏବେ ଆମର ଟମାଟୋ କଟା ଏବେ ଶେଷ ହେଇ ଆସିଲା। ମୁଁ ଏବେ ଆମ୍ବ କଷିଆ ଅଦାକୁ ଏବେ ଛୋଟ ଛୋଟ କରିକି କାଟିଦେବି। ଆପଣମାନେ ଚୋପାକୁ ଛଡ଼େଇବେନି, କାରଣ ଚୋପା ଥିଲେ ତାର ଟିକେ ବାସ୍ନାଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ତାକୁ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଏବେ ମୁଁ ଛେଚିଦେବି। ଦେଖନ୍ତୁ, ମୁଁ ଏବେ ଛେଚି ଦେଇଛି। ଏବେ ଆମର ଛେଚା ହେଇଗଲା ଆମ୍ବ କଷିଆ ଅଦା। ଆକୁ ଏବେ ସାଇଡ଼୍ କରିଦେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଦେଇଛି। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ନେଇପାରିବେ। ଏବେ ତେଲ ତାତି ଆସିଲା ପରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣ ଏବେ ଫୁଟି ଆସିଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଏବେ ମୁଁ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଏବେ ମୁଁ କାଟିକି ରଖିଥିବା ଟମାଟୋ ଏବେ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଲୁଣ ଏବେ ମୁଁ ଗୋଟେ ଚାମଚ ପକାଇ ଦେଇଛି। ଆପଣଙ୍କ ଅନୁସାରେ ଆପଣମାନେ ଲୁଣ କମ୍ ବେଶୀ କରିପାରିବେ। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ ଏବେ କଭର୍ କରିଦେବି। ଟମାଟୋ ଏବେ ସିଝିବା ପାଇଁ ମୁଁ ଏବେ ଗ୍ୟାସ୍କୁ ଏବେ ସିମ୍ କରିଦେବି ଆଉ 5-10 ମିନିଟ୍ ପରେ ମୁଁ ଏବେ କଭର୍ ଖୋଲିବି। 10 ମିନିଟ୍ ପରେ ଏବେ ମୁଁ ଏବେ କଭର୍ ଖୋଲି ଦେଇଛି। ଦେଖନ୍ତୁ, ଏବେ ଆମ ଟମାଟୋ ଏବେ ପାଣି ବାହାରି ଆସିଲାଣି। ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଦେଖନ୍ତୁ, ଆପଣମାନେ ଜମା ବି ପାଣି ଦେବେନି। ଏବେ ମୁଁ ଖଜୁରୀ ଏବେ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ଆଉ 5 ମିନିଟ୍ ପାଇଁ କଭର୍ କରିଦେଇଛି। 5 ମିନିଟ୍ ପରେ ଏବେ ମୁଁ କଭର୍ ଖୋଲି ଦେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଟମାଟୋ ଆମର ସିଝି ଆସିଲାଣି। ଏବେ ମୁଁ ଗୁଡ଼ 2 ଚାମଚ ପକାଇ ଦେଇଛି। ଆପଣମାନଙ୍କ ଅନୁସାରେ ଆପଣମାନେ ମିଠା କମ୍ ବେଶୀ କରିପାରିବେ। ଗୁଡ଼ ବଦଳରେ ଆପଣମାନେ ଚିନି ନେବେ, କାହିଁକିନା ଗୁଡ଼ ଟିକେ ନେବାକୁ ଆପଣମାନେ ଟ୍ରାଏ କରିବେ, କାହିଁକି ନା ଗୁଡ଼ଟା ଟିକେ ପଡ଼ିଲେ ଟମାଟୋ ଟିକେ ସୁନ୍ଦର ଦେଖାଯାଇଥାଏ, ନାଲି ବି ଦେଖାଯାଇଥାଏ। ଏବେ ମୁଁ କିସମିସ୍ ଧୋଇକି ରଖିଥିଲି, ଏବେ ମୁଁ ତାକୁ ଭଲ ଭାବ ପକାଇ ଦେଇଛି। ଏବେ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ଟମାଟୋ ଏବେ ହେଇ ଆସିଲାଣି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଏବେ ପକାଇଦେଲି ଗୋଟେ ଚାମଚ। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲ୍ ଟମାଟୋ ଖଜୁରୀ ଖଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆଜିର ମୋର ଟମାଟୋ ଖଜୁରୀ ଖଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ଓ ରିଲେଟିଭଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ଛୋଟ ଛୁଆ ଯଦି ଖାଉଛନ୍ତି, ଆପଣମାନେ ଲଙ୍କାକୁ ସ୍କିପ୍ କରିବେ। ଆଉ ଏବେ ହିଁ ଆପଣମାନେ ବନାନ୍ତୁ ଆଉ ଆଜି ଆପଣମାନଙ୍କର ମନର ଅନୁଭବ ମୋ ସହ ସେୟାର କରନ୍ତୁ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟି ଲାଗୁଛି, ମୁଁ କହିଦେଲେ ହେବନି, ଆପଣମାନେ ନିଶ୍ଚିତ ଭାବେ କୁହନ୍ତୁ। ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।